ଦିନେ ଦୁଇ ଜଣ ଭଲ ବନ୍ଧୁଙ୍କ ମଧ୍ୟରେ ଝଗଡ଼ା ହୋଇଗଲା ଏବଂ ଜଣେ ଆଉ ଜଣକୁ ଚାପୁଡ଼ାଟିଏ ମାରିଲା। ପିଲାଟିକୁ ବହୁତ ଖରାପ ଲାଗିଲା, କିନ୍ତୁ ସେ କିଛି କହିଲା ନାହିଁ। ଖାଲି ବାଲିରେ ଯାଇ ଲେଖିଦେଲା, ଆଜି ମୋତେ ମୋ ବେଷ୍ଟ ଫ୍ରେଣ୍ଡ ଚାପୁଡ଼ାଟିଏ ମାରିଲା। ଦୁଇ ଜଣ ସାଙ୍ଗ ସେଠୁ ଉଠି ଚାଲିବା ଆରମ୍ଭ କରିଦେଲେ ଏବଂ କିଛି ଦୂର ଯିବା ପରେ ଗୋଟିଏ ଜଳଭଣ୍ଡାର ଦେଖିଲେ ଓ ସେଠି ପହଁରିବା ପାଇଁ ନିଷ୍ପତ୍ତି ନେଲେ। ହଠାତ୍ ଚାପୁଡ଼ା ଖାଇଥିବା ପିଲାଟି ପାଣିରେ ବୁଡ଼ିଗଲା, କିନ୍ତୁ ତାକୁ ତା'ର ସାଙ୍ଗ ବଞ୍ଚାଇ ଦେଲା। ଯେବେ ତା'ର ଚେତା ଫେରିଲା, ସେ ଗୋଟେ ପଥରରେ ଲେଖିଦେଲା, ଆଜି ମୋ ବେଷ୍ଟ ଫ୍ରେଣ୍ଡ ମୋର ଜୀବନ ବଞ୍ଚାଇଲା। ଅନ୍ୟ ସାଙ୍ଗଟି ପଚାରିଲା, ଯେବେ ମୁଁ ତୋତେ ଚାପୁଡ଼ାଟିଏ ମାରିଲି ତୁ ସେ କଥା ବାଲିରେ ଲେଖିଲୁ, ଆଉ ଆଜି ଯେବେ ଜୀବନ ବଞ୍ଚାଇଲି ସେ କଥା ପଥରରେ ଲେଖିଲୁ କ'ଣ ପାଇଁ? ତା'ର ସାଙ୍ଗ ଉତ୍ତର ଦେଲା, ଯଦି ଆମକୁ କେହି ଆଘାତ ଦିଏ ଆମେ ସେ କଥାକୁ ବାଲିରେ ଲେଖିବା ଉଚିତ, ଯାହାକୁ ହାଲକା ପବନ ବି ଲିଭେଇ ଦେଇପାରିବ। କିନ୍ତୁ ଯଦି ଆମ ପାଇଁ କିଏ କିଛି ଭଲ କାମ କରିଥାଏ ଆମେ ସେ କଥାକୁ ପଥରରେ ଲେଖିବା ଉଚିତ, ଯାହାକୁ ଯେତେ ଜୋରରେ ପବନ ଆସିଲେ ବି ଲିଭେଇ ଦେଇପାରିବ ନାହିଁ।